ନମସ୍କାର, ଜୟ ଜଗନ୍ନାଥ। ମୋର ସେକେଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ବନେଇବାର ଗୋଟେ ବଡ଼ ରିଜିନ୍ ଅଛି। ମୁଁ ଜାଣିଛି ଆପଣମାନଙ୍କୁ ଏ କଥା ଅବିଶ୍ୱାସ ଲାଗୁଥିବ, କିନ୍ତୁ ଏହା ସତ। ଏହା ଭଗବାନଙ୍କର ଏକ ଅଲୌକିକ ଚମତ୍କାର। ଆପଣମାନେ ଜାଣିଥିବେ, ଏବେ ସବୁ ଗ୍ରାମରେ ଅର୍ପଣ ରଥ ପରିକ୍ରମା ହେଉଛି। ଆମ ଗାଁକୁ ବି ଆସିଥିଲେ ଆଉ ଯେଉଁଦିନ ଆସିଥିଲେ, ଆମେ ସେଦିନ ଆମ ଘର ଅଗଣାରେ ଏକ ଜଗନ୍ନାଥଙ୍କର ମୁରୁଜରେ ଏକ ଚିତ୍ର ଆଙ୍କିଥିଲୁ। ଏଥିରେ ଅଲୌକିକ ଘଟଣା ଏଇଆ ଘଟିଛି କି ଜଗନ୍ନାଥଙ୍କ ମସ୍ତକରେ ଆମେ ଏକ ମୟୂର ଚନ୍ଦ୍ରିକା କରିଥିଲୁ। ପୁରା ମଝିରେ କରିଥିଲୁ, ଜଗନ୍ନାଥଙ୍କ ଚିତ୍ରର ମଝିରେ କରିଥିଲୁ। ସେଦିନ ଗଲା, ତା ପରଦିନ ସକାଳେ ତାଙ୍କର ଚନ୍ଦ୍ରିକା ବାମ ପଟକୁ ଘୁଞ୍ଚି ଯାଇଛି। କେତିକି କାକା ଭୋଗ ଦେ। ମୁଁ ଜାଣିଛି ଲୋକମାନେ ଏଟାକୁ ବିଶ୍ୱାସ କରିବେନି, କିନ୍ତୁ ଯେଉଁମାନେ ପ୍ରକୃତରେ ଜଗନ୍ନାଥଙ୍କର ଭକ୍ତ ହେଇଥିବେ, ସେ କଥାକୁ ଭଲ ଭାବେ ବୁଝିପାରିଥିବେ। କାରଣ ଜଗନ୍ନାଥଙ୍କର ଏବେ ଅଲୌକିକ ଘଟଣା ଆମେ ସମସ୍ତେ ଜାଣିପାରୁଛୁ। ଆମେ ଯେହେତୁ ଜଗନ୍ନାଥ ଭକ୍ତ, ସେଥିପାଇଁ ଆମେ ଏହାକୁ ବିଶ୍ୱାସ କରୁଛୁ। ଏଇ ଦୁଡୁ ଖରାପ କଥା କହୁଛି, ଦେଖୁ ଠାକୁର କଣ କରିବେ। ଏଇ ସେ ଭୋଗ ସବୁ ପକଉ, ଗୋଟେ ଥାଳିରେ ଦବ ଭୋଗ। ଏମିତି କଣ? ନା ନା, ଗୋଟେ ଜାଗାରେ ଇଏ କରିଦିଅ। ଏ କାକୁଡ଼ି କଟା ହଉଛି। ଏଇ ନିଅ ନିଅ, ଏଥିରେ ପକେଇକି ପାଣି ଛଡେଇ ଦେଇକି। ରହିଥାଉ ଦେବ ହେଲା ଭୋଗ। ନା ନା, ସେ ଯିଏ ଜଣେ ଦେଇଦେବ ନା ସମସ୍ତେ? ଏ ତ ରହିଲା ଭୋଗ, ରହିଲା ପା, ପକେଇଲାନି। ସେ ସେଇ ଯୋଉ ମିଠା ଭୋଗ ଟିକେ ପକେଇ ମାଉସୀ ମା ଆଗେ ତ ହଉ, କଣ କରୁଛୁ। ସେଥିପାଇଁ ଜଗନ୍ନାଥଙ୍କ ଚନ୍ଦ୍ରିକାକୁ ଦେଖି ଆମେ ପୂଜା ପାଠ କରିଥିଲୁ। ଆଉ ମୁଁ ବିଶ୍ୱାସ କରୁଛି ଯେ ଆପଣମାନେ ବି ଏହାକୁ ବିଶ୍ୱାସ କରିବେ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଗୋଟେ ଲାଇକ୍ ଆଉ ସେୟାର ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ।